ଅଭୟାରଣ୍ୟ ଭିତରକୁ ଗଲା ପରେ ସେକେଣ୍ଡ ଦିନ ଯେଉଁ 3ଟି ଗାଁ ଉଠି ଯାଇଛନ୍ତି ଏବଂ ସରକାର ଉଠେଇଲା ପରେ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିନାହାନ୍ତି। ଏଣୁ ଆମେମାନେ ଗୋଟେ କମିଟି ଆପଣଙ୍କ ଗାଁକୁ ଯାଇଥିଲୁ। 3ଟି ସାରା ଗାଁରେ ବୁଲିଲୁ ବର୍ଷା ସମୟରେ ବୁଲି ବୁଲା ସାରିକି ଆପଣମାନଙ୍କୁ ମଧ୍ୟ କହିଥିଲୁ ଗୋଟେ ମିଟିଂଟେ ତୁରନ୍ତ ଡାକ। ଏଣୁ ଆପଣମାନେ ତ ଆମର ଆଦିବାସୀ ଲୋକ, ତାପରେ ଆଦିବାସୀ ଲୋକର ସବର ଲୋକ, ରାଜା ଲୋକ, ମାଣ୍ଡିଆ ଯାଉ ଖାଇକି ହାଇ ମାରିବା ଲୋକ। ଏଣୁ ଆପଣମାନେ ମିଟିଂ ଆଉ ଡାକିଲେ ମଧ୍ୟ ନାହିଁ, ବୁଝିଲେ କି? ତାପରେ ଦେଖିଲେ ଯେ 5 ଖଣ୍ଡ ଗାଁର ତ ଲୋକ ଗୁଡ଼ା ସବୁ ଆଇଛନ୍ତି, ଯିବା କ'ଣ ଯଦି ଫଳିବ, ଆମ୍ବ ପଣସ ଯଦି କ'ଣ ଫଳିବ, ଆମ ମେଞ୍ଚେ ମିଳିବ ଆମକୁ ବି, ବୁଝିଲେ କି? ଏମିତି ହେଲେ ସମାଜ ଆଗକୁ ଯାଏ ନାହିଁ। ଶୁଣନ୍ତୁ ମୋ କଥାଟା, ମୁଁ ନିଜେ ଯାଇଥିଲି